ଜୟ ଜଗନ୍ନାଥ। ଆପଣ କ'ଣ ଏଥର ଗୋଟେ ଗାଡ଼ି ଆଣିବା ପାଇଁ ଚାହୁଁଛନ୍ତି? ରିସ୍ତା ଏସ୍ ହଉ କି ରିସ୍ତା ଜେଡ୍ ହଉ, ତା ଭିତରେ ଡିଫରେନ୍ସ ଜାଣିପାରୁନାହାନ୍ତି? କେଉଁଟା ଆଣିଲେ କ'ଣ ହେବ, କେଉଁଟା ଆଣିଲେ ଭଲ ହେବ, କେଉଁଟା ଆଣିଲେ ଖରାପ ହେବ ଆପଣଙ୍କ ପାଇଁ ସବୁଆଡ଼େ ଖୋଜି ସାରିଲେଣି। କିନ୍ତୁ ଖାଣ୍ଟି ଓଡ଼ିଆରେ ଆଉ ବୁଦ୍ଧି ମେଥଡ଼ରେ କେହି ଆପଣଙ୍କୁ ବୁଝେ ଯେଉଁଟା ଆପଣଙ୍କର ଦରକାର। ଯେଉଁ ଜିନିଷ ଫାଲତୁ ଦରକାର ସେଇ ଜିନିଷରେ ଡିସ୍କସନ୍ କରିବାନି। ଏ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଚ୍ୟାନେଲ୍ ନୂଆ ଷ୍ଟାର୍ଟ କରିଛି, ଆପଣମାନଙ୍କର ଟିକେ ସପୋର୍ଟ ଦେଇଦେବେ। ଯଦି ଭଲ ଲାଗିଲା, ଯଦି ଖରାପ ଲାଗିଲା କହିବି ଦେବେ କମେଣ୍ଟରେ, ଆଗକୁ ରିଭାଇଜ୍ କରିଦେବି। ତ ମୁଁ ଏଇଥିରେ କ'ଣ ଆକ୍ଚୁଆଲି ମୁଁ ବି ଦୁଇଟା ଗାଡ଼ି ବୁକିଂ କରିଛି। ରିସ୍ତା ଏସ୍ ଗୋଟେ, ରିସ୍ତା ମୁଁ ଏକା ବୁକିଂ କରିନି, ମୋ ପାଇଁ ଗୋଟେ କରିଛି, ଗୋଟେ ସାଙ୍ଗ ପାଇଁ ହେଇଛି। ଦୁଇଟା କହି ଗଣେଶ ପୂଜା ଦିନ ଆସିବ। ହେଇଥିଲାଗି ତା ପୂର୍ବରୁ ଯେଉଁ ଜିନିଷ ମୁଁ ଜାଣିବାକୁ ପାଇଲି ସେ ଜିନିଷଟା ଆପଣଙ୍କୁ କହିଦେଉଛି। ସବୁ ରିସର୍ଚ୍ଚ କଲା ପରେ ଯାହା ଯାହା ମୋତେ ମିଳିଲା। ଆପଣଙ୍କୁ ରିସ୍ତା ଏସ୍ ଆଉ ରିସ୍ତା ଜେଡ୍ ଭିତରେ 20,000 ଟଙ୍କାର ଫରକ ଆସିଯିବ। ରିସ୍ତା ଏସ୍ 20,000 କମ୍ ଆସିବ, ରିସ୍ତା ଜେଡ୍ଟା 20,000 ଟଙ୍କା ଅଧିକ ଆସିବ। ସେ 20,000, 18,000ରୁ 20,000, 18,000 20,000 ଭିତରେ ଯେଉଁ ଡିଫରେନ୍ସ ଆମାଉଣ୍ଟଟା ଦେଉଛନ୍ତି, ସେ ଭିତରେ ଆପଣଙ୍କୁ କ'ଣ କ'ଣ ମିଳିବ? ଆପଣଙ୍କୁ ପ୍ରଥମେ ଗୋଟେ TFT ଡିସପ୍ଲେ, ମାନେ ଦୁଇଟା ଡିସପ୍ଲେ ମାନି ଚାଲନ୍ତୁ। ପୁରୁଣା କଲର୍ ମୋବାଇଲ ଦେଖୁଥିଲେ ଯେମିତି ଏସ୍ ମଡ଼େଲରେ ସେଇଭଳିଆ ପାଇବେ। ବର୍ତ୍ତମାନର ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଯେମିତି ଦେଖାଯାଉଛି ସେଇଭଳିଆ ଆପଣଙ୍କୁ ଜେଡ୍ ମଡ଼େଲରେ ମିଳିଯିବ। କିନ୍ତୁ ଦୁଇଟା ଯାକ କୌଣସି ବି ସ୍କ୍ରିନ୍ ଟଚ୍ ନୁହଁ। ଦୁଇଟା ଯାକ ଆପଣଙ୍କର ପୁରୁଣା ବ୍ଲାକବେରୀ ମୋବାଇଲ ଯେମିତି ବଟମ୍ ଆଗ ପଛ ଉପର ତଳ କରିକି ଚଲାଇବାକୁ ପଡ଼ୁଥିଲା, ପୁରା ଡିଟୋ ସେଇଭଳିଆ ଆସିଯିବ, ଆପଣଙ୍କୁ ସ୍କ୍ରିନ୍ ଟଚ୍ ନୁହଁ। ସେକେଣ୍ଡ ଜିନିଷ, ଜେଡ୍ ମଡ଼େଲରେ 18,000 ଟଙ୍କା ଯେଉଁ ଏକ୍ସଟ୍ରା ନେଉଛନ୍ତି, ତାର କ'ଣ କ'ଣ ବେନିଫିଟ୍ ମିଳୁଛି ଆପଣଙ୍କୁ? ଫାଷ୍ଟ ମିଳିଗଲା ଗୋଟେ ଡିସପ୍ଲେଟେ। ସେକେଣ୍ଡ ମିଳିଗଲା ସ୍କିଡ୍ କଣ୍ଟ୍ରୋଲ୍, ଯେଉଁଟାରେ କି ଆପଣଙ୍କର ଖସି ଯାଉଥିଲା ଗାଡ଼ି, ସ୍ଲିପ୍ କରିଯାଉଥିଲା, ସେ ସ୍ଲିପ୍ଟାକୁ କଣ୍ଟ୍ରୋଲ୍ କରିବା ପାଇଁ ଡକୁମେଣ୍ଟ ଷ୍ଟୋରେଜ୍ କରିକି ରଖିପାରିବେ। ଆଉ ଗୁଗଲ୍ ନାଭିଗେସନ୍ ସେଥିରେ ପାଇବେ, ଲୋକେସନ୍ ଯେଉଁଟାକୁ ଆମେ କହୁଛେ, କୁଆଡ଼େ ଗଲାବେଳେ ଲୋକେସନ୍ ଯେମିତି ମୋବାଇଲରେ ଦେଖୁଛେ ସେଇଭଳିଆ ଜେଡ୍ ମଡ଼େଲରେ ଦେଖେଇବ। ଏସ୍ ମଡ଼େଲରେ ବି ଲୋକେସନ୍ ଆସୁଛି, ବଟ୍ ସେଇଥିରେ କ'ଣ କରିବେ ଆପଣ, ରାଇଟ୍ ଲେଫ୍ଟ ଯେମିତି ତୀର ଚିହ୍ନ ଟାଇପ୍ର ଆମର ଦେଖାଏ ତଳେ ଗୋଟେ, ମାନେ ଲୋକେସନ୍ରେ ଦେଖିଥିବେ ଗୋଟେ ଫୁଲ୍ ଫେଜ୍ ଲୋକେସନ୍ ଦେଖାଉଛି, ପ୍ଲସ୍ ଉପରେ ଗୋଟେ ରାଇଟ୍ ଲେଫ୍ଟ ଉପର ତଳ ଏମିତି ଯିବା ପାଇଁ ଆଗକୁ 300 ମିଟର ଗଲା ପରେ ରାଇଟ୍ ବୁଲିବେ। ସେଇଭଳିଆ ଯେଉଁ ଆରୋ ମାର୍କଟା ରହୁଛି ସେଇଟା ଏସ୍ ମଡ଼େଲରେ ଦେଉଛି। ଜେଡ୍ ମଡ଼େଲରେ ଆପଣଙ୍କୁ ପୁରା ସ୍କ୍ରିନ୍ରେ ଯେମିତି ଦେଖାଏ ଲୋକେସନ୍ ଟ୍ରାକ୍ କରିଲା ଭଳିଆ ସେଇଭଳିଆ ଦେଖାଇଦେବ। ଆପଣ ଲୋକେସନ୍ ସେୟାର ବି କରିପାରିବେ, ଜେଡ୍ ମଡ଼େଲ ଏସ୍ ମଡ଼େଲରେ କରିପାରିବେନି। ହ୍ୱାଟ୍ସଆପ୍ର ନୋଟିଫିକେସନ୍ ଆପଣ ଜେଡ୍ ମଡ଼େଲରେ ଦେଖିପାରିବେ, ତାଙ୍କୁ ରିପ୍ଲାଏ ଦେଇପାରିବେନି ବଟ୍ ଦେଖିପାରିବେ। କଲ୍ ରିସିଭ୍ କରିପାରିବେ, କଲ୍ କଟ୍ କରିପାରିବେ। କିନ୍ତୁ ଏସ୍ ମଡ଼େଲରେ ଏସବୁ ଜିନିଷ ନାହିଁ। ଜେଡ୍ ମଡ଼େଲରେ ଆଉ 2-3ଟା ଏମିତି ଫିଚର୍ ଅଛି ଯେଉଁ ଜିନିଷ ଗୁଡ଼ା ଆମର ଦରକାର ବି ନାହିଁ। ଯଦି ଆଉ ଗୋଟେ ଜିନିଷ ଜେଡ୍ ମଡ଼େଲରେ ଅଛି କ'ଣ, ଆପଣ ଯେତେବେଳେ ରିଜେନେରେସନ୍ ଯେଉଁଟାକୁ କୁହନ୍ତି, ପାୱାର ରିଜେନେରେସନ୍, ଆକ୍ସିଲେଟର ଯଦି ଓଲଟା ବୁଲାଉଛନ୍ତି ବ୍ରେକ୍ ବି ଲାଗିଯିବ। ସେଇଟା ଗୋଟିଏ ଫିଚର୍ ଭଲ ଲାଗିଲା। ଆଉ ଏଇଥିରୁ ଯେଉଁ ଜିନିଷ ଗୁଡ଼ାକ ଅଛି ଏଇଟା କିଛି ଆମର କାମରେ ଲାଗିବନି। ସେଇଟାରେ ଏଇମାନଙ୍କୁ କାମରେ ଲାଗିବ ଯେଉଁମାନେ ପର୍ ଡେରେ 50ରୁ 60 କିଲୋମିଟର ରନିଂ କରୁଛନ୍ତି ସେଇଥିରେ। ଯାହାଫଳରେ ହେବ କ'ଣ, ଆପଣ ଯଦି ଆକ୍ସିଲେଟର ଓଲଟା ମୋଡ଼ୁଛନ୍ତି ଆପଣଙ୍କର ବ୍ରେକ୍ ସୁଟା ଯେଉଁଟା ସରିଯାଏ ଆମର, ଏ ବ୍ରେକ୍ ସୁଟା ବହୁତ କମ୍ ସରିବ। ପ୍ଲସ୍ ରିଜେନେରେସନରେ ଆପଣଙ୍କର 1% ସମଥିଙ୍ଗ, ମାନେ ଯଦି ଆପଣଙ୍କର 100 କିଲୋମିଟର ଏଇଥିରେ ଗଲା, ରିଜେନେରେସନରେ ଆଉ 1 କିଲୋମିଟର କି 2 କିଲୋମିଟର ଯିବ। ସେଇଟା ମାଇନେ ରଖେନି 1-2 କିଲୋମିଟର ଯେତେବେଳେ ସର୍ଭିସ୍ ହେବ, କାହିଁକିନା ସର୍ଭିସ୍ ତ ଫ୍ରି ନାହିଁ। ସର୍ଭିସ୍ ପେଡ୍ ସର୍ଭିସ୍, ଯାହା ବି ଜିନିଷ ଆପଣଙ୍କର ଯିବ ସେ ଜିନିଷର ପଇସା ପକାଇବାକୁ ପଡ଼ିବ, ଯାହା ଜିନିଷ ଲାଗିବ। ତ ଯଦି ଆପଣଙ୍କର ସେଇ ସିଷ୍ଟମ୍ଟା ଅଛି, ମାନେ ଆକ୍ସିଲେଟର ଓଲଟା ମୋଡ଼ିଦେଲେ ବ୍ରେକ୍ ହେଇକି ରହିଯିବା ପାଇଁ, ତ ବ୍ରେକ୍ ଆପଣଙ୍କର କମ୍ ଲାଗିବ, ଯେଉଁଥିଲାଗି କି ବ୍ରେକ୍ ସୁର ପଇସାଟା କିଛିଟା ଆପଣଙ୍କର ବଞ୍ଚିଯିବ। କିନ୍ତୁ ଏସ୍ ମଡ଼େଲରେ ସେଇଟା ନାହିଁ। ଏସ୍ ମଡ଼େଲରେ ଡାଇରେକ୍ଟ ବ୍ରେକ୍ ଆପଣ ମାରିକି ସେଇଟାକୁ ବନ୍ଦ କରିବେ। ଏତିକି କିଛିଟା ଡିଫରେନ୍ସ ଅଛି। ଆଉ ଏତିକି ଦୁଇଟା ଯାକରେ ଆପଣଙ୍କର ଯଦି ପର୍ ଡେ 10ରୁ 20, ଯେମିତିକି ଅଫିସ୍ ପାଖରେ ଅଛି, ଯିବେ ଆସିବେ, ତାହେଲେ ମୁଁ ସଜେଷ୍ଟ କରିବି ଆପଣଙ୍କୁ ଏସ୍ ମଡ଼େଲଟା ନେଇ ଆସିବା ପାଇଁ। କାହିଁକିନା 5-10 କିଲୋମିଟର ଭିତରେ କିଛି ଫରକ ଆପଣଙ୍କର ପଡ଼ିବନି। ଯଦି ଆପଣଙ୍କର କୌଣସି ମାର୍କେଟିଂ ଲାଇନ୍ରେ ଅଛନ୍ତି କି କୁଆଡ଼େ ବେଶୀ ବୁଲାବୁଲି କରିବାକୁ ପଡ଼ୁଛି, ସହର ଭିତରେ ଅଲଗା ଅଲଗା ଜାଗାକୁ ଯିବାକୁ ପଡ଼ୁଛି, ତାହେଲେ ଆପଣ ଜେଡ୍ ମଡ଼େଲଟା ଆଣନ୍ତୁ। ଆଶା କରୁଛି ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯାଇଥିବ। ବାକି ଏଇଥିର କୌଣସି ଗାଡ଼ିର ଫଟୋ ମୁଁ ଦେଇନି, କାହିଁକିନା ମୋ ପାଖକୁ ଏପର୍ଯ୍ୟନ୍ତ ଗାଡ଼ି ଆସିନି। ଆଜି ହିଁ ବୁକିଂ କରିକି ଆସିଛୁ, ଗୋଟେ ଏସ୍ ମଡ଼େଲ ଗୋଟେ ଜେଡ୍ ମଡ଼େଲ। ଆଣିସାରିଲା ପରେ ଯଦି ଏଥିରେ ମୋତେ କିଛିଟା ଲାଇକ୍ କମେଣ୍ଟ ମିଳିଲା, ତାହେଲେ ମୁଁ ଏସ୍ ଆଉ ଜେଡ୍ ମଡ଼େଲ ଦୁଇଟା ଜାଗାର ଫରକ ଚଲେଇକି ରେଞ୍ଜ ଟେଷ୍ଟ ସବୁ କରିବି, ଖାଣ୍ଟି ଓଡ଼ିଆରେ ଆପଣମାନଙ୍କ ଲାଗି। ଖାଣ୍ଟି ଓଡ଼ିଆରେ ପୁରା ଭିଡ଼ିଓ ଭଲସେ ବନେଇବି।
ଆପଣଙ୍କର କିଛି ସଜେସନ୍ ଦେବାକୁ ଥିଲେ ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ କହିଦେଲି, ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ଆପଣଙ୍କ ଅପେକ୍ଷାରେ ରହିଲି, ଆପଣ ସପୋର୍ଟ ନିଶ୍ଚୟ କରିବେ। ଥ୍ୟାଙ୍କ ୟୁ।